ଆଜି ପାଖାପାଖି 1.5 ମାସ ହେଇଗଲା ସାଲେପଡ଼ା ଗାଁର ମତିରାମ ହଂସଙ୍କ ଝିଅ ଗୋଟେ ନାବାଳିକା 15 ବର୍ଷିଆ ଗୋଟେ ଝିଅକୁ ଅପହରଣ କରିକିରି ଜଣେ ସାଲେପଡ଼ା ଗାଁର ଇନ୍ଦ୍ରଦୀପ ପିତା ଶିବଦୀପ ଏବଂ ତାଙ୍କର ସାଥିମାନେ ମିଲିମିଶିକରି ତାକୁ ଅପହରଣ କରିକରି ନେଇଯାଇଛନ୍। ଗାଁରେ ହାଙ୍ଗାମା ମଚଉଛନ୍ କାଣା କରବୁ ଯା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରତି କୌଣସି ବିଚାର ନେଇ କରାଗଲା। ସେ ଝିଅକୁ କେନ ଖୋଜିକରି ଠାପ ନେଇ କରାଗଲା। ଆମେ ଚାହୁଁଛୁ ଝିଅ ବଞ୍ଚିଛେ କି ମରିଗଲା, ଆଜି ପର୍ଯ୍ୟନ୍ତ ତାକୁ ନେଲେ କେନ ମାରିକରି ଫିକି ଦେଲେ ତାର ଖୋଜ ଖବର ନାହିଁ। ସେଥିର୍ଲାଗି ମୁରିବାଲ ଥାନାକୁ ଆସିକରି ଆମେ ସମାଜ ତରଫରୁ ଗୋଟେ ଅଭିଯୋଗ ଦେଲୁ କି 7 ଦିନ ଭିତରେ ଯଦି ଝିଅର କୌଣସି ପ୍ରକାର ଖୋଜ ଖବର ନେଇ କରାଯିବା ଆଗାମୀ ଦିନରେ ଯାଦବ ମହାସମା ସଭା ରାଜ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆମ ସାଲେପରା ଗାଁର ଆମର ଏ ମୋତିରାମ ହଂସଙ୍କ ଝିଅ ନାବାଳିକା ତାକୁ ସେଇ ଗାଁର ଇନ୍ଦ୍ରଦୀପ ସହ କେତେ ସହଯୋଗୀ ତାକୁ କିନାଡ଼େ କିଡନାପ୍ କରି ନେଇଯାଇଛ, ଯାହାକି ଆମେ ତାର କୌଣସି ଖୋଜ ଖବର ନେଇ ପାଇବା, ଆଉ ପୁଲିସ ତରଫରୁ ବି କୌଣସି ମାନେ ସନ୍ଧାନ ନେଇ ମିଳିବା। ଏଣୁ ଆମେ ନ୍ୟାୟ ଦାବିରେ ଆସିଛୁ କି ଆମକୁ 7 ଦିନ ଭିତରେ ଯଦି ନ୍ୟାୟ ନେଇ ମିଳେ ବେଲେ ଆଗାମୀ ଦିନରେ ଏଇ ମୁରିବାଲ ବ୍ଲକ ମହାସମା ଆନ୍ଦୋଳନ କରିବା।